ମାଆର ଭଲ ପାଇବା, ସ୍ନେହ, ମମତା ଆମେ ସବୁ ଅନୁଭବ କରିପାରନ୍ତି, କିନ୍ତୁ ବାପାଙ୍କ ଭଲ ପାଇବା ବାପାଙ୍କ ପାଖରେ ସୀମିତ ରୁହେ। ଆମ ପାଇଁ ବାପା ବହୁତ କିଛି କରନ୍ତି, କିନ୍ତୁ ଜଣେଇ ଦିଅନ୍ତିନି ମୋ ଛୁଆ ପାଇଁ ମୁଁ କ'ଣ କରୁଛି, ମୋ ଛୁଆକୁ ମୁଁ କେତେ ଭଲ ପାଏ। ମା ତ ଭାବେ ମୋ ଛୁଆ ପାଦରେ ମୁଁ କଣ୍ଟା ଫୁଟିବାକୁ ଦେବିନି, ସାରା ଦୁନିଆର ଖୁସି ଆଣି ମୋ ଛୁଆର ପାଦ ତଳେ ଉଜାଡ଼ି ଦେବି, ମୋ ଛୁଆ ବାସ୍ ଖୁସିରେ ରହୁ। ବାପା ବି ଠିକ୍ ସେମିତି ଚାହାନ୍ତି, କିନ୍ତୁ ବାପା ଚାହାନ୍ତି ମୋ ଝିଅ ସାହସୀ ହଉ, ଯେତେ ବଡ଼ ଝଡ଼ ଝଞ୍ଜା ଆସୁ ତା ଆଗରେ ସେ ପୁରା ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇପାରୁ। ଦୁଇ ଜଣଙ୍କ ଭଲ ପାଇବା ସମାନ ଥାଏ, କିନ୍ତୁ ଆମେ ମାଆର ଭଲ ପାଇବାଟାକୁ ଅନୁଭବ କରିପାରନ୍ତି। ବାପା କେବେ ତାଙ୍କୁ ଭଲ ପାଇବା ଦେଖାଇ ଦିଅନ୍ତିନି, ମୋ ଛୁଆକୁ କେତେ ଭଲ ପାଏ, କିନ୍ତୁ ସେ ଜୀବନ ଠାରୁ ଅଧିକ ଛୁଆକୁ ଭଲ ପାଆନ୍ତି। ସତ କହିଲି ନା? ମା ବାପା ଭଳିଆ ନା ଏ ଦୁନିଆରେ କେହି ହେବେନି। ବିନା ସ୍ୱାର୍ଥରେ ଯେଉଁ ନିଃସ୍ୱାର୍ଥପର ଭଲ ପାଇବା କେବଳ ବାପା ମା ହିଁ ଦେଇପାରନ୍ତି। ଠିକ୍ କହିଲି ନା?